ନମସ୍କାର, ରଶ୍ମିତାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ତିଆରି କରିବା ପଣସରେ ଇଟିଲି ପିଠା। ଦେଖନ୍ତୁ, ଗୋଟା ପଣସ, ତାର ମଞ୍ଜି ବାହାର କରିଦେଇଛି ଏବଂ ମଞ୍ଜିରେ ଲାଗିଥିବା ଗୋଟେ ନାହି ତାର ରହେ, ସେଟା ଖାଇଲେ ପେଟ କାଟେ। ଦେଖନ୍ତୁ, ଏ ନାହିଟା ବି ବାହାର କରିଦେବେ। ବାହାର କରିକି, ମଞ୍ଜି ବାହାର ସରିଲା ପରେ ତାକୁ ଆମେ ପରିବା ଧୁଆ ଗୋଟେ ଜାଲି, ସେ ଜାଲିରେ ଆମେ ତାକୁ ପକାଇକି ଏମିତି ହାତରେ କିମ୍ବା ଚାମଚରେ କଲେ, ଚାମଚରେ କଲେ ବହୁତ ଲେଟ୍ ହେବ। ଯେହେତୁ ମୁଁ ବହୁତ ପରିମାଣରେ କରୁଛି, ସେଇଥିପାଇଁ ମୁଁ ତାକୁ ହାତରେ କରିଦେଇଛି। ତାକୁ ଏମିତି କଲେ ତଳ ପଟୁ ତା'ର ଜାଲିରେ ଗଳିଯିବ, ଗୋଟେ ରସ ତା'ର ବାହାର କରିବ, ପଣସ ରସ। ତଳେ ଗୋଟେ ମୁଁ ଡେକ୍ଚି ରଖିଛି, ସେ ଡେକ୍ଚି ଉପରେ ଜାଲି ରଖିକି ମୁଁ ଏମିତି ତାକୁ ପଣସଟାକୁ ଖାଲି ଉପରେ ଘଷିବ। ଘଷିଲେ ସେ ମନକୁ ତଳକୁ ରସ ବୋହିଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ରସ ବୋହିଗଲାଣି। ଆମର ରସଟା ଆମର ପ୍ରସ୍ତୁତ ହେଇଗଲା। ଆଉ ଆମେ ତା ଦେହରେ ଆଉ କିଛି ପକାଇବାନି। ରସ କେବଳ ଚାଉଳ ଚୁନା ଗୋଳେଇବା। ଆମେ ଚାଉଳ ଚୁନା ପକାଇବା। ଯାହା ବି ମୁଁ ପ୍ରାୟ ଗୋଟେ ପଣସରେ କିଲେ ଚାଉଳ ବତୁରେଇ ଚୁନା କରିଥିଲି। ଚାଉଳ ଚୁନା ପକାଇବା, ଆମେ ଯେତିକି କ୍ୱାଣ୍ଟିଟି ଲାଗିଲା ଆମେ ସେତିକି ପକାଇବା। ଦେଖନ୍ତୁ, ଆମର ଚାଉଳ ଯେତେବେଳେ ଗୋଳଣିଟା ଆମର ହେଇଛି, ସେ ଗୋଳଣିଟା ଯେତିକି ଦରକାର ଇଟିଲି ପିଠା ଆମର ବିରି ଚାଉଳ ଗୋଳଣି, ତାଠୁ ଟିକେ ଅଧିକା ମୋଟା ରଖିବେ, କାହିଁକିନା ସେତିକି ମୋଟା ରହିଲେ ବହୁତ ନରମ ହେଇଯିବ, ଇଟିଲି ଛାଞ୍ଚରୁ ବାହାରିବନି। ସେଥିପାଇଁ ଯେତିକି ଆମର ଇଟିଲିରେ ରହେ, ତାଠୁ ଟିକେ ବହଳିଆ ରଖିବେ ଗୋଳଣିଟା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ କୌଣସି ଜିନିଷ ପଡ଼ିବନି ଏଥିରେ। ଆମେ ଯେଉଁ ଇଟିଲି ଛାଞ୍ଚରେ ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି ଆଉ ଛାଞ୍ଚରେ ଟିକେ ତେଲ ଲଗେଇଦେଲି, ଭଲସେ ବାହାରିବ। ତାପରେ ସେ ଯେଉଁ ପଣସକୁ ଚାଉଳ ମିଶାଇ ରଖିଥିଲେ, ସେ ବେଟରଟାକୁ ଆମେ ପକାଇବା। ପକାଇକି ତାକୁ ଇଟିଲି ଛାଞ୍ଚରେ ଆମେ ତାକୁ ଥୋଇଦେବା। ଥୋଇ ପ୍ରାୟ 10ରୁ 15 ମିନିଟ୍ ଭିତରେ ଆମର ଇଟିଲି ହେଇଯିବ। ଦେଖନ୍ତୁ, ଜାଳ ମିଡ଼ିୟମ୍ ରଖିବା ଆମେ, ହାଇ କରିବାନି କି ଲୋ କରିବାନି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଗୋଟେ ଚାମଚ ସାହାଯ୍ୟରେ ଦେଖିଲେ ଆମର ଇଟିଲି ବି ହେଇଗଲାଣି। ଏବେ ପଣସ ଇଟିଲି, ଦେଖନ୍ତୁ, ଇଟିଲି ପ୍ରସ୍ତୁତ ହେଇଗଲାଣି। ଆମେ ଦେଖନ୍ତୁ, କେତେ ବଢ଼ିଆ ମାରେ ହେଇଛି ପଣସ ତିଆରି ଇଟିଲି। ମୁଁ ଗୋଟେ ଭାଗିକି ଦେଖିଲେ କେତେ ନରମ ହେଇଛି, ବହୁତ ନରମ ହେଇଛି।